ଗୋଟେ ସ୍ଲୋଗାନଟେ ଅଛି, TPCODL 24 ଘଣ୍ଟା ଆପଣମାନଙ୍କ ସେବାରେ। ହେଲେ ଏଇଟା କୋଉ ସେବାରେ ଆପଣମାନେ ଜାଣିନାହାନ୍ତି, ମୁଁ ଜାଣିଛି। କେଉଁ ପାଇଁ ଜାଣିଛନ୍ତି? ଆଜ୍ଞା, ଆମ ବାଲେଶ୍ୱରର ଜଳେଶ୍ୱର ଆଡ଼େ ଗୋଟେ ଟିକେ ଭିତରୁ ଆଉ ଗୋଟେ ଗାଁରେ ଥିବାର ହେଲା ନା, ସେଇଠି ଯେଉଁ ଲୋକମାନେ ରହୁଛନ୍ତି ତାଙ୍କେ ତାଙ୍କ ଘର ଭିତର ଦେଇ ନାଇଁ ଯିବାର ବୋଇଲେ ନାଇଁ ତାର ବୁଝିପାରୁଛନ୍ତି। ଆର ଯୋଉ କୁଣ୍ଟି ଫୁଣ୍ଟି ଯୋଉଟା ଅଛି ସେ ପୁରା ଏମିତି ପେଟେଇକି ଅଛି, କେତେବେଳେ ତମ ଉପରେ ଶୋଇପଡ଼ିବ ତାର ଠିକ ଠିକଣା ନାହିଁ। ଆହୁରି ତାପରେ ଯେତେ ଯୋଉ ମେନ୍ ଟ୍ରାନ୍ସମିଟରଟା ଗୋଟେ ନଥାଇକି ସେଇଠୁ ପୁରା ନାଇଁ ଦେଖ ତାର ଟାଣି ହେଇକି ସମସ୍ତଙ୍କ ଘର ଦୁଆରକୁ ଯାଉଥାଏ ବୋଲେ ତାର ଚାରିକରେ କିଛି ଗୋଟେ ଆବଦ୍ଧ କରିବା କଥା, ନହେଲେ କେତେ ଯାକ ଏବେ ଭିଡ଼ିଓ ଯାକ କାଢ଼ୁନାହାନ୍ତି କିଏ, ଏ ପିଲାଟା ଏମିତି ଯାଉଛି ଛୁଇଁ ଦେଇକି ଧଡ଼ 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 ହେଇକି ତାକୁ ସକ୍ ଲାଗି ଚାଲିଯାଉଛି। ସେ ମଣିଷ ହଉ ଗାଈ ହଉ କୁକୁର ହଉ ଯିଏ ହଉ ଜୀବନଟା ଆଗା ଜୀବନ, ଜୀବନ ଆମେ କାହାକୁ ଦେଇପାରିବାନି। ମାତ୍ର ଯେତେବେଳେ ଇଲେକ୍ଟ୍ରିର କଥା ଉଠୁଛି, ବର୍ଷା ଦିନ କଥା ଉଠୁଛି, ସେତେବେଳେ ତାର ଉଡ଼ା ଯଦି ଭୂଇଁ ଛୁଇଁକି ଯାଇଥିବ କି ଘର ଛୁଇଁକି ଯାଇଥିବ କି ତାର ମେଲା ଖୋଲା ପଡ଼ିଦିଅ, ତାହେଲେ ସେଠି ଜୀବନର ବିପଦଟା ଆପଣ କ'ଣ ନିଜେ କୁହନ୍ତୁ। ଆଜ୍ଞା ଆସନ୍ତୁ, ମୁଁ ଦେଖାଉଛି ମେନ୍ ଟ୍ରାନ୍ସମିଟର ପାଖର ଅବସ୍ଥା କେମିତି, ଘର ଲୋକମାନଙ୍କ ଘର ଭିତରେ ପଶି କେମିତି ତାର ପେଟେଇକି ଯାଇଛି, ଆଉ ଗାଁଟା ସାରା ତାର ଯାକ ଏମିତି ଏମିତି ଢେଉ ମାର୍କା ଯାଇଛି ଯେ ଆଉ କହିଲା ପରେ କି ନାଲି ଆଖି ମାରଣ ଟ୍ରେନିଂ ନେଇକି ଆଇଛନ୍ତି ନାଲି ଆଖି ଦେଖିବାକୁ। ଥରେ ବର୍ଷା ହେଲା ମାନେ ବା ପବନ ଟିକେ ହେଲେ ଆମ ବାଁଶୁଣ୍ଟ ନଉଟୁଛି, ଲାଇନ୍ ବନ୍ଦ ହେଉଛି। ଆମେ ଫୋନ୍ କରି ତାଙ୍କୁ ବି ଜଣୁଛୁ, ଜଣିଲା ପରେ କହିବେ ତୁମେ ସେ ଲାଇନ୍ ନେଇଛ, ଯେତେବେଳେ ସେ ଯିଏ ଦେଇଲା ସିଏ ଆସୁ ଏଇ ରଙ୍ଗ ଧମକୁଛନ୍ତି। ପୁଣି ଆଉ ଆଜି କାଲି କାମ ପୁଣି କାମ କରତେ ଆସିଥିଲେ ଖୁଣ୍ଟ ନଦେଲାକୁ ଆଜି ସିଧା ଧମକିଛନ୍ତି ଯେ ତୁମ ଗାଁ ଉଚା ମାସେ ଦୁଇ ମାସ ଅନ୍ଧାର ରହିବ। କ'ଣ କହୁଛ ବା, ଏମିତି କହିବେ? ହଁ ବାପର ଜାଗିର ନାଇଁ କ'ଣ ଗାଁକୁ ନାଇଁ କାଢ଼ିଦେବେ, ଆଉ ବିଲ୍ ନବା କେଉଁ ମୁହଁରେ ଆସିବେ? ଆଲୋ ଆଲୋ, ଏଇଠି ଲୋକମାନେ ବଞ୍ଚିଲେ ସିନା ନାଇଁ ଜାଳିବେ, ହେଲେ ଘର ଭିତରେ ନାଇଁଟା ଯାଇଛି ସେଇଠି ତୁମକୁ କହିବେନି କିଏ ତୁମେ ଏଇଟା ଆଡ଼େ ସେ ସଜାଡ଼ ବୋଲି ଖୁଣ୍ଟ ବୋହୁ ହେଇ ପଡ଼ିଲାଣି ଏତିକି। ଆଉ ଟ୍ରାନ୍ସମିଟର ପାଖକୁ ଟିକେ ଚାଲନ୍ତୁ, ଆମେ ଦାବି କରୁଛେ ଯେ ଟ୍ରାନ୍ସଫର୍ମର ଠୁ ଆମର ଯେଉଁ କଞ୍ଜ୍ୟୁମର ଯେତେ ଯାହା ଲାଷ୍ଟ ଯାଏଁ ଅଛି ସେଇଟା ଗାଁ ଭିତରେ ଦେଇକି ଚେଞ୍ଜ କରିକି ଆମ ରାସ୍ତା ବାଟ ଦେଇ ଖୁଣ୍ଟ ଲାଇନ୍ ହେଇକି ଅଛି ତାଙ୍କର, ସୁରକ୍ଷିତ ଭାବରେ ଆମ ରାସ୍ତା ବାଟେ ନୂଆ କେବୁଲକୁ ଟଣା କରନ୍ତୁ, ସିଏ କଞ୍ଜ୍ୟୁମରକୁ ସର୍ଭିସଟା ଠିକ୍ ଦିଅନ୍ତୁ। ଆଜ୍ଞା ଇଏ ଆଜିକାଲିର କଥା ନାହିଁ, 2017ରୁ ଏଠି ଗାଁରେ ଥିବା 50 ଫ୍ୟାମିଲି ମାନେ 50 ଉପଭୋକ୍ତା 2017ରୁ ଆଜି 2022 ପର୍ଯ୍ୟନ୍ତ ଭୋଗୁଛନ୍ତି। ଆଉ କେଉଁଠି କ'ଣ ତ ମୋତେ ଜଣା ନାହିଁ, ଆମ ଓଡ଼ିଶାରେ ପୁନେଇ ପର୍ବ ପଛରେ ଆସିବ ଏ ବାତ୍ୟା ପବନଟା ଆଗ ଆସିବାର। ଏଠି ବାତ୍ୟା ପବନ ତ ଛାଡ଼ନ୍ତୁ, ଯଦି ହାଲୁକେଇକି ପୁରା ଏମିତି ଓହଲେଇକି ଟିକେ ପବନ ବି ହେଇଯିବ ସେ ତାର ଗୁଡ଼ାକ ଏମିତି ଶୋଇ ପଡ଼ିବ, ଆଉ ସିନା ମୁଁ ଏଠି କେଲି କାଢ଼ୁଛି ସେ ତାର ଗୁଡ଼ାକ ଶୋଇ ପଡ଼ିଲା ପରେ ଅବସ୍ଥାଟା କ'ଣ ବୁଝିପାରୁଛନ୍ତି? ଏ ବର୍ଷା ଦିନେ ଏ ଇଲେକ୍ଟ୍ରି ଏତେ ଭୋଲ୍ଟର ତାର ଯଦି ଛିଣ୍ଡି ପଡ଼ିକି କି ଓହଳି ପଡ଼ିକି କୌଣସି ଘର କି କୌଣସି ଜିନିଷ ଚାର୍ଜ ହେଇଗଲା ତାପରେ କିଏ ବୁଝିବ? ତା ଉପରେ ଏମାନେ ଏତେ ଧମକ ଦେବେ ଯେ ଟୋଟାଲ ତମ ଗାଁର ନାଇଁ କାଟିଦେବୁ ଘର କଥା। ଆଉ ଯେବେଠୁ ଏ ଟାଟା ପାୱାର ନେଇଛନ୍ତି ଆମ ଜିନା ହାରାମ କରିଦେଲେଣି ଭାଇ, ଯେତିକି ଟଙ୍କା ବିଲ୍ କାଢ଼ିବା କଥା ତାଠୁ ଡବଲ ତ୍ରିପଲ ବିଲ୍ ଆମେ ଦଉଛେ, ତା ଦେହରେ ବି ଦାଦାଗିରି ବା ବଢିଆ। ଆଉ ଆଜ୍ଞା ଟାଟା ପାୱାର, ଟାଟା ପାୱାର ଏଇ କାମ ସେମାନେ ଡିଆ ମାରିକି ଚାଲିଛ ମାନେ ନାଇନ ଅଛି, କେତେବେଳେ ଧରିବେ କିଏ କରିବେ ଗୋରୁ ଅଣ୍ଡିଆ। ଆଉ ତାପରେ ଏଠି ଫାଙ୍କା ଅଛି, ଫାଙ୍କା ରହୁଛି, ଛୁଆମାନେ ହେଉଛି ଚାଲି ଯାଉଛନ୍ତି ଏଠି ଘେରା ଘୁରି ହେନେ, ଆଉ ଏଇଟା ହେଉଛି ଗଡ଼ିଆର ପଡ଼ି ଯାଉଛି, କୁଦୁମ ଝାଡ଼ ପିନି ଢାଇ ଢାଇକିନା ବ୍ଲାଷ୍ଟ କରୁଛି ସବୁବେଳେ। ହେ ଭାଇ ବ୍ଲାଷ୍ଟ ହବନି ଏଡ଼େ କେମିତି ଅଚାନକ ବର୍ଷା ହେଇପଡ଼ୁଛି, ତାର ଗୁଡ଼ା ନଇକି ଅଛି ମାତ୍ର ଜଏଣ୍ଟ ହେଇଯାଉଥିବ, ବ୍ଲାଷ୍ଟ କରିବନି? ହେଲୋ ସିମିଳି ଗଛକୁ ଖୁଣ୍ଟ କରିଦେଲ, ମୁଁ ଆଗରୁ ନୂଆ ଖୁଣ୍ଟ ନହେଲେ ଏଇ ଯେଉଁ କ'ଣ କହୁଛନ୍ତି ସେଇଟା ସିମେଣ୍ଟ ଖୁଣ୍ଟ ଦେଖିଥିଲି, ଇଏ ଗଛ ଖୁଣ୍ଟ ପ୍ରଥମ ଥର ଦେଖିଲି। ଇଏ ଭାଇ ଗଛରେ ଯଦି କରେଣ୍ଟ ଲାଗିଗଲା ତାହେଲେ, ଗଛ ଯଦି ଜଳିଗଲା ତାହେଲେ, କଞ୍ଚା ଗଛ ବି ଜଳିଯାଏ ଯଦି ଜଳିଗଲା ତାହେଲେ କ'ଣ ହବ? ଏଇଠି ବାଉଁଶ ଖୁଣ୍ଟ ଶୋଇ ବି ପଡ଼ୁଛି, କି ଅବସ୍ଥା। ଆଜ୍ଞା ଇଏ ହେଉଛି ବାଲେଶ୍ୱର ଜଳେଶ୍ୱରର ଉତ୍ତରପଡ଼ା ଗାଁ, ମାତ୍ର ସେ ମଉସା କେମିତି ରାଗିକି କହିଲେଣି ସତେ, ତାଙ୍କ ରାଗିବାଟା ସ୍ୱାଭାବିକ। ଆଜ୍ଞା କ'ଣ ମାନେ ଏ ତାର ଖୁଣ୍ଟି ଉଠି ନେଇକି ରାସ୍ତାକୁ ଦେଇଦିଅନ୍ତୁ, ନହେଲେ ତାର କାଟିଦିଅନ୍ତୁ। ଆଚ୍ଛା ନହେଲେ କ'ଣ କରିବା, ଆମେ ଘରେ ରହି କରିବା କେମିତି, ଏ ଘରେ ରହିବା କେମିତି, ଏ ତାର ତ ଝୁଲୁଛି, ଆପଣ ତ ସାକ୍ଷାତରେ ଦେଖୁଛନ୍ତି, ଆଉ ମୁଁ କିସ କହିବି? ସତେ ହେ ମଉସା, ଆପଣମାନଙ୍କର ପ୍ରୋବ୍ଲେମଟା ଜଳ ଜଳ ହେଇକି ଦେଖାଯାଉଛି, କିନ୍ତୁ ସେମାନେ କେମିତି ଏମିତି କହିପାରୁଛନ୍ତି ଯଦି ତମେ ବେଶୀ କମ୍ପ୍ଲେନ୍ କରିବ ମାତ୍ର ତମ ଗାଁରୁ ନାଇଁ କାଟିଦେବୁ, ମାନେ ଇଏ ମାନେ କ'ଣ ମୁଁ ବୁଝିପାରୁନି।
ବେଲେ 50 ଘର ଯେଉଁମାନେ ରହିଛନ୍ତି ସେମାନେ ପଛେ କରେଣ୍ଟ ନାଗିକି ମରିଯାଆନ୍ତୁ, ତାଙ୍କେ କାମ କରିବେନି, ଆଉ କହିଲେ କହିବେ ନାଇଁ କାଟିଦେବୁ। ବଢ଼ିଆ। ଆଉ ଏ ବାବଦରେ ଯେତେବେଳେ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିଲୁ, ମାତ୍ର ସେ କହିଲେ ମୁଁ କିଛି କହିବିନି, ମୁଁ କିଛି ପ୍ରତିକ୍ରିୟା ଦେଇପାରିବିନି। କେମିତି ଦେବେ, ମୁହଁ ପଡ଼ିଯିବନି? ଏମିତିଆ କାଣ୍ଡ କାରଖାନା ଯେଉଁଥିଲେ ଦେଖୁଛନ୍ତି, ଆଖି ମୁଦିକି ଅଛନ୍ତି, ଆଉ ମୁହଁ ପଡ଼ିଯିବନି କ୍ୟାମେରା ସାମ୍ନାରେ? କହିବେ କେମିତି? ଆଜ୍ଞା, ସେଇମାନେ ପ୍ରତିକ୍ରିୟା ଦିଅନ୍ତି ନାହିଁ ଯେଉଁମାନେ ଭୁଲ କାମ କରିଥାନ୍ତି, ସେଇମାନେ କ୍ୟାମେରା ସାମ୍ନାକୁ ଆସିବାକୁ ଡରନ୍ତି ଯେଉଁମାନେ ଭୁଲ କଥା କରିଥାନ୍ତି, ଆଉ ଏମାନେ କରିଛନ୍ତି ସେଥିପାଇଁ କହୁଛନ୍ତି। ମୁଁ କହିପାରିବିନି, ନ କୁହ, ନ କହିଲେ ବି ଆମ ଆଖିରେ ଜଳ ଜଳ କରି ଦେଖାଯାଉଛି ତମ ଅପାରଗ ପଣିଆ, ବୁଝିପାରିଲେ? ଆଜ୍ଞା, ଚାଳ ଉପରେ ତାର, 5 ଫୁଟ ହାଇଟ୍ରେ ତାର, ସେ ସିମିଳି ଗଛରେ ତାର, ପାଉଁଶ ଖୁଣ୍ଟରେ ତାର, ସବୁଠି ତମର ତାର, ତା ସାଙ୍ଗକୁ ଖୋଲା ଟ୍ରାନ୍ସମିଟର। ବାବା ବାବା, ଆଉ କେମିତି କହିବେ ମୁଁ ଅଛି? ଆଜ୍ଞା, ଆପଣ ସିନା କ୍ୟାମେରା ସାମ୍ନାରେ କିଛି କହିବେନି, ହେଲେ ଚାନ୍ଦିନ ନା ଜୋକ ସଦୃଶ, ବୁଝିପାରିଲେ? ଭଲରେ ଭଲରେ ସେ ଗାଁର କାମ ତକ କରିଦିଅନ୍ତୁ, ନହେଲେ ମୁଁ ତମ ପଛରେ ହାତରେ ସାନିଟାଇଜର ମାରିକି ପଡ଼ିଯିବି ଯେପର୍ଯ୍ୟନ୍ତ ଆପଣ ସେ ଗାଁର କାମ ଆକା କରୁନାହାନ୍ତି, ବୁଝିଲେ ନା?